ଫ୍ରେଣ୍ଡସ୍, ରାଧେ ରାଧେ। ଆପଣମାନେ ସମସ୍ତେ କେନ୍ତା ଅଛନ୍ତି? ଆଇ ହୋପ୍ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ତ ଏଇଟା ଦେଖନ୍, ମୁଇଁ ଯାଇଥିଲି ଗାଁକେ, ଆମର୍ ଗାଁ ଥି ହେଉଥିଲା ଅଷ୍ଟପ୍ରହରୀ, ଆଉ ଏଇଟା ବହୁତ ବରଷ ବାଦ ହେଲା, ତ ହେଥିର୍ଲାଗି ଯିସି କହିଲି। ଦେଖବାର ବହୁତ ମନ ଥିଲା, ଗାଁ ଥି ବେଶୀ ମଜା ଲାଗ୍ସି ଅଷ୍ଟପ୍ରହରୀରେ। ନନି ଇଟା କୀର୍ତ୍ତନ ଶୁଣି ଶୁଣିକିନା ନାଚୁଥାଏ ଆଉ କିନ୍ଦ୍ରୁଥାଏ, ଇଆଡ଼େ ଖାଉ ବି ଥିଲା। ସୁନ୍ଦରଗଡ଼ ଝିଅମାନେ ବି ଆସିଛନ୍ତି, ଏଇଟା ଦେଖୁନ୍, ଡୋଲୁ ବାବୁ ବି ଖାଉଛେ ଏଇନେ। ଯେତେ ଦିନ ଅଷ୍ଟପ୍ରହରୀ ହେଲା ହେତେ ଦିନ ତକ ଇଟା ଗାଁ ସାରା ଲୋକକେ ଖାଇବାର ଲାଗି ଦଉଥିଲେ। ଅଷ୍ଟପ୍ରହରୀ ଲାଗି ମୋର ସାଙ୍ଗ ବି ଆସିଥିଲା, ଏଥର ଏଥର ବି ହାଇଛେ ତାପନେ, ଆଉ କିନ୍ତୁ ଘରୁ ଟିକେ ବି ନି ବାହାରି, ସେ ଥରେ ବି ନି ବାହାରି। ଆଉ ଏଟା ତାକେ ମଜାକ କରିଥିଲି ଜୁହାର କରରେ, ମୋତେ ବି କହିକିନା ପୁଚରେ ଭଲସେ ପୁଚ ଏ ମା ନିର୍ଲଜ, ତୋର ଲାଗି ଗୋଟେ ଚେୟାର ଆଣି ଦଉଛେ କହିଲା, ଆଉ ଏଇଟା ଦେଖୁନ୍ ପୁଛି ପକାଲା, ଆଉ ନିଜେ ନ ବସି ପକଉଛି। କିଏ ବାବୁ ଏଇଟା କିଏ? ଆମର ସାରାଂଶ ବାବୁ, ଆଦି ଦେଖା ଦେ ଆଦି। ସନ୍ଧ୍ୟା ହେଇଥିଲା, ଏଇଟା ଆମେ ବାହାରି ଯାଇଛୁଁ ଅଷ୍ଟପ୍ରହରୀ ଦେଖି ଯିବାର ଲାଗି, ଏଇଟା ସନ୍ଧ୍ୟା ଆରତୀ ଟାଇମ୍ ଥିଲା। ଆଉ ଦେଖୁନ୍ ତ ମାନେ ଆମର ଗାଁ ଯେନୁ ଷ୍ଟାର୍ଟ ହେଇଛି, ହେଇନୁ ପୁରା ଡେକୋରେସନ୍ ହେଇଥିଲା, ଲିଚୁ ଲାଗିଥିଲା, ଆଉ ପୁରା ଗାଁ ସାରା ଗାଁ ଭିତର ତ ପୁରା ସଜା ହେଇଥିଲା। କେନ୍ସି ଥର ଏନ୍ତା ସଜା ନି ହୁଏ, ମାନେ ହେସି କିନ୍ତୁ ଟିକେ କମ୍ ହେସି, ଇଥର ଟିକେ ବେଶୀ ହିଁ ହେଇଥିଲା। ଏତେ ବରଷ ବାଦ ବି ହେଉଛି, ମୁଁ ଯେତେବେଳେ ଆର୍ଟ କ୍ଲାସ୍ ପଢ଼ୁଥିଲି ହେ ଟାଇମ୍ରେ ଲାଷ୍ଟ ଥର ହେଇଥିଲା ଅଷ୍ଟପ୍ରହରୀ ଆମର ଗାଁ ଥି। ଏତେ ବରଷ ବାଦ ବି ହେଲା, ତ ସମସ୍ତେ ଗାଁ ସାରା ଲୋକ ବହୁତ ଖୁସି ଥିଲେ, ଆଉ ସମସ୍ତଙ୍କର ଝି ବେଟିମାନେ ବି ଆସିଥିଲେ ଅଷ୍ଟପ୍ରହରୀ ଲାଗି। ତ ଚାଲନ୍ତୁ ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍, ଆଉ ଏନ୍ଜୟ କରୁନ୍। ଆଜ୍ଞା।
ବଢ଼ିଆ ଲାଗେ। ଦାଦା ଘର ବାହାରେ ଏଇଟା ସମସ୍ତେ ବସିଛୁ ଦେଖୁ, ତମର ଘର ଗୁଡ଼ା ସବୁ ଏଇଟା ବସିଛୁ। ଅଷ୍ଟପ୍ରହରୀର ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ଦଧି ହାଣ୍ଡି ଭାଙ୍ଗବା ଯେନ୍ ଦିନ ହେ ଦିନଟା ହେ ଭିଡ଼ିଓ କି ବି ଆପଣମାନେ ଦେଖିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ଟେ କରିଦେବେ, ଯେନ୍ ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ ସେମାନେ ଆମର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ।